प्रश्न 1 18 ରୁ 21 ଅକ୍ଟୋବର ମଧ୍ୟରେ ଭାରତର ନୂଆଦିଲ୍ଲୀରେ ଆନ୍ତର୍ଜାତିକ ଅପରାଧିକ ପୋଲିସ ସଂଗଠନର ବା ଇଣ୍ଟରପୋଲର 90ତମ ସାଧାରଣ ସଭା ଆୟୋଜନ କରିବ। ତେବେ ଇଣ୍ଟରପୋଲର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ଅପସନ୍ 1 ଲିଅନ୍, ଅପସନ୍ 2 ବ୍ରୁସେଲ୍ସ, ଅପସନ୍ 3 ହେଗ୍, ଅପସନ୍ 4 ନ୍ୟୁୟର୍କ। ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ଲିଅନ୍। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ 23 ଅକ୍ଟୋବର 2022ରେ ବ୍ରିଟେନର ବିଶ୍ୱ ଯୋଗାଯୋଗ ନେଟୱାର୍କ ୱାନ୍ ୱେବ୍ର କେତୋଟି ଉପଗ୍ରହ ଉତ୍କ୍ଷେପଣ କରିବ? 1 28, 2ରେ 32, 3ରେ 36, 4ରେ 40। ତ ଠିକ୍ ଉତ୍ତରଟି ହେଉଛି 336। ଆଫେୟାର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଜୟଶଙ୍କର 15-16 ଅକ୍ଟୋବର 2022ରୁ ଇଜିପ୍ଟ ଗସ୍ତରେ ଆସିବେ। ତେବେ ଇଜିପ୍ଟର ରାଜଧାନୀ କ'ଣ? ଅପସନ୍ 1 ବର୍ନ, 2 କାଇରୋ, 3 ସୁଭା, 4 ଲୁସାକା। ତେବେ ଆନ୍ସର ଠିକ୍ ହେଉଛି କାଇରୋ। 14 ଅକ୍ଟୋବର 2022ରେ ଇରାକର ସଂସଦ ପୂର୍ବ ମନ୍ତ୍ରୀ ଅବଦୁଲ ଲତିଫ ରସିଦକୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ମନୋନୀତ କଲା। ତେବେ ଇରାକର ରାଜଧାନୀ କ'ଣ? 1 ବାଗଦାଦ, 2 ମୋସୁଲ, 3 ଏବ୍ରିଲ, 4 ବସରା। ତ ଠିକ୍ ଉତ୍ତରଟି ହେଉଛି 1 ବାଗଦାଦ। 5 ଅକ୍ଟୋବର 2020ରେ କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ଟି ଜଳବିଦ୍ୟୁତ ପ୍ରକଳ୍ପର ମୂଳଦୁଆ ପକାଇଲେ? 1 ହିମାଚଳ ପ୍ରଦେଶ, 2 ଓଡ଼ିଶା, 3 ହରିୟାଣା, 4 ଉତ୍ତରପ୍ରଦେଶ। ତ ଠିକ୍ ଉତ୍ତରଟି ହେଉଛି 1 ହିମାଚଳ ପ୍ରଦେଶ। ନିମ୍ନଲିଖିତ ମଧ୍ୟରୁ କିଏ 13 ଅକ୍ଟୋବର 2022ରେ IIT ଗୁଆହାଟୀରେ ଏକ ସୁପର କମ୍ପ୍ୟୁଟର ସୁବିଧା ପରମ କମ୍ପ୍ୟୁଟରର ଉଦ୍ଘାଟନ କରିଛନ୍ତି? 1 ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 2 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 3 ଗୃହମନ୍ତ୍ରୀ ଅମିତ ଶାହା, 4 ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତ ଠିକ୍ ଉତ୍ତର ହେଉଛି 1 ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ମାନଜନକ ଦ୍ୱିବର୍ଷୀୟ ପ୍ରତିରକ୍ଷା ପ୍ରଦର୍ଶନୀ ବା ଡିଫେନ୍ସ ଏକ୍ସପୋ 2022ର ଦ୍ୱାଦଶ ସଂସ୍କରଣ କେଉଁଠାରେ ଅନୁଷ୍ଠିତ ହେବ ବା ହୋଇଥିଲା? 1 ଗାନ୍ଧୀନଗର, 2 ଲକ୍ଷ୍ନୌ, 3 ଭୋପାଳ, 4 ଜୟପୁର। ତ ଠିକ୍ ଉତ୍ତର ହେଉଛି 1 ଗାନ୍ଧୀନଗର। ଅକ୍ଟୋବର 2022ରେ କୁଏତରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ ନିମ୍ନଲିଖିତ ମଧ୍ୟରୁ କିଏ ନିଯୁକ୍ତ ହୋଇଛନ୍ତି? 1 ରବି ପ୍ରକାଶ, 2 ସତୀଶ ସିଂ, 3 କୁମାର ରଞ୍ଜନ, 4 ଆଦର୍ଶ ସିକ୍ୱା। ତ ଉତ୍ତରଟି ହେଉଛି 4 ଆଦର୍ଶ ସିକ୍ୱା। ନିମ୍ନଲିଖିତ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରୁ କେଉଁଟି ସଶସ୍ତ୍ର ବାହିନୀ ଯୁଦ୍ଧ କାଜୁଆଲିଟି କଲ୍ୟାଣ ପାଣ୍ଠିରେ ଯୋଗଦାନ ଦେବା ପାଇଁ ମା ଭାରତୀ କେ ସନ୍ସ ୱେବସାଇଟ୍ର ଉନ୍ମୋଚନ କରିଛନ୍ତି? 1 ରାଜନାଥ ସିଂ, 2 ନୀତିନ ଗଡ଼କରୀ, 3 ଅମିତ ଶାହା, 4 ଅନୁରାଗ ଠାକୁର। ଏହାର ଠିକ୍ ଉତ୍ତରଟି ହେଉଛି 1 ରାଜନାଥ ସିଂ। ଅକ୍ଟୋବର 2022ରେ କେଉଁ ଦେଶ ଦ୍ରୁତ ପରିବର୍ତ୍ତନଶୀଳ ଏବଂ ଅଧିକ ଭୟଙ୍କର ଓମିକ୍ରନ୍ ପ୍ରକାର BF7 ଚିହ୍ନଟ କରିଛି? 1 ଭାରତ, 2 ଚୀନ, 3 ଇଟାଲୀ, 4 ଜାପାନ। ତ ଉତ୍ତର ହେଉଛି 1 ଭାରତ। 14 ଅକ୍ଟୋବର 2022ରେ ପ୍ରକାଶିତ 2022 ଗ୍ଲୋବାଲ ହଣ୍ଟର ଇଣ୍ଡେକ୍ସ GHIରେ ଭାରତର ମାନ୍ୟତା କେତେ ବା ଭାରତର ସ୍ଥାନ କେତେ? 1 102, 2 107, 3 110, 4 115। ଠିକ୍ ଉତ୍ତରଟି ହେଉଛି 2 107। ବୋସ୍ନିଆ ଏବଂ ହାର୍ଜେଗୋଭିନାରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? 1 ବିଜୟ ଜସୁଜା, 2 ବନ୍ଦାରୁ ୱିଲସନ ବାବୁ, 3 ପଲାଇ ମୁଣ୍ଡାଲ, 4 ପାର୍ଥ ଶତପଥୀ। ତ ଠିକ୍ ଉତ୍ତର ହେଉଛି 4 ପାର୍ଥ ଶତପଥୀ। ଭାରତୀୟ ମହିଳା କ୍ରିକେଟ ଦଳ 15 ଅକ୍ଟୋବର 2022ରେ ଶ୍ରୀଲଙ୍କା ଦଳକୁ ପରାସ୍ତ କରି ମହିଳା ଏସିଆ କପ୍ T2020 ଟାଇଟଲ ଜିତିଥିଲା। ତେବେ କେଉଁ ଦେଶରେ ଅନ୍ତିମ ମ୍ୟାଚଟି ଅନୁଷ୍ଠିତ ହୋଇଥିଲା? 1 ଶ୍ରୀଲଙ୍କା, 2 UAE, 3 ଭାରତ, 4 ବାଂଲାଦେଶ। ଠିକ୍ ଉତ୍ତର ହେଉଛି 4 ବାଂଲାଦେଶ। ଗୁଜରାଟର ନିମ୍ନଲିଖିତ କେଉଁ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ବାୟୁସେନାର
ନୂତନ ଏୟାରବେସ୍ ମୂଳଦୁଆ ପକାଇଲେ? 1 ବନାସକାନ୍ତ, 2 ରାଜକୋଟ, 3 ଭଦୋଦରା, 4 ଆନନ୍ଦ। ଠିକ୍ ଉତ୍ତର ହେଉଛି 1 ବନାସକାନ୍ତ। ଭାରତ ବାଣିଜ୍ୟ ପ୍ରୋତ୍ସାହନ ସଂଗଠନ RTPOର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? 1 ବିକି ବାଲୁଜା, 2 ରମେଶ ନରୁଲା, 3 ହରଜିତ ସିଂ, 4 ପ୍ରଦୀପ ସିଂ ଖରୋଲା। ତ ଠିକ୍ ଉତ୍ତର ହେଉଛି 4 ପ୍ରଦୀପ ସିଂ ଖରୋଲା। ଅକ୍ଟୋବର 2022ରେ ସ୍ଲୋଭାକିଆ ଗଣତନ୍ତ୍ରରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? 1 ଅପୂର୍ବା ଶ୍ରୀବାସ୍ତବ, 2 ସିଦ୍ଧାର୍ଥ ସିଂ, 3 ବଲବୀର ସେମୱାଲ, 4 ଅରବିନ୍ଦ ଭର୍ମା। ତ ଠିକ୍ ଉତ୍ତରଟି ହେଉଛି 1 ଅପୂର୍ବ ଶ୍ରୀବାସ୍ତବ। ଅକ୍ଟୋବର 2022ରେ କ୍ରିକେଟ୍ ଫର୍ କ୍ରିକେଟ୍ ଇନ୍ ଇଣ୍ଡିଆ BCCIର 36ତମ ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? 1 ରୋଜର ବିନି, 2 ମଦନ ଲାଲ, 3 ସନ୍ଦୀପ ପାଟିଲ, 4 କପିଲ ଦେବ। ତ ଠିକ୍ ଉତ୍ତର ହେଉଛି 1 ରୋଜର ବିନି। 19 ଅକ୍ଟୋବର 2022ରେ ଗୁଜରାଟର ଗାନ୍ଧୀନଗରର ଦ୍ୱାଦଶ ଡିଫେନ୍ସ ପୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱଦେଶୀ ପ୍ରଶିକ୍ଷକ ବିମାନ HTPLକୁ ଉନ୍ମୋଚନ କରିଥିଲେ। ତେବେ ବିମାନଟି କାହା ଦ୍ୱାରା ବିକଶିତ? ଅପସନ୍ 1 ଡାସଲ୍ଟ ରିଲାଏନ୍ସ ଏରୋସ୍ପେସ୍, ଆଦାନୀ ପ୍ରତିରକ୍ଷା ଏବଂ ଏରୋସ୍ପେସ୍, 3 ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ, 4 ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍। ତେବେ ଠିକ୍ ଉତ୍ତରଟି ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍। ନିମ୍ନଲିଖିତ ଫୁଟବଲରଙ୍କ ମଧ୍ୟରୁ 17 ଅକ୍ଟୋବର 2022ରେ ଫ୍ରାନ୍ସର ପ୍ୟାରିସରେ ପୁରୁଷ ବଲନ୍ ଡ'ଅର୍ 2022ର ପୁରସ୍କାର କିଏ ଜିତିଛନ୍ତି? 1 କରିମ୍ ବେଞ୍ଜମା, 2 କ୍ରିଷ୍ଟିଆନୋ ରୋନାଲ୍ଡୋ, 3 ମହମ୍ମଦ ସାଲାହ, 4 ସାଡିଓ ମନେ। ତ ଏହାର ଠିକ୍ ଉତ୍ତର ହେଉଛି 1 କରିମ୍ ବେଞ୍ଜମା। ଅଣ୍ଡର 23 ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରେ ପଦକ ଜିତିଥିବା ସାଜନ ଭାନୱାଲ ପ୍ରଥମ ଭାରତୀୟ ଭାବେ ଗ୍ରୀକୋ ରୋମାନ ରେସଲର ହୋଇଥିଲେ। ଏହି ଚାମ୍ପିଅନସିପ୍ଟି କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1 ସ୍ପେନ୍, 2 ଗ୍ରୀସ୍, 3 ଇଟାଲୀ, 4 ବେଲଜିୟମ୍। ଠିକ୍ ଉତ୍ତର ହେଉଛି 1 ସ୍ପେନ୍। 19 ଅକ୍ଟୋବର 2022ରେ କେଉଁ ସହରରେ ପ୍ରଧାନମନ୍ତ୍ରୀ ମୋଦି 3 ଦିନିଆ ଇଣ୍ଡିଆନ୍ ସହରୀ କାଉନସିଲ୍ କନକ୍ଲେଭର ଉଦ୍ଘାଟନ କରିବେ? 1 ରାଜକୋଟ, 2 ନୂଆଦିଲ୍ଲୀ, 3 ଆଗ୍ରା, 4 ଗୁରୁଗ୍ରାମ। ତ ଠିକ୍ ଉତ୍ତର ହେଉଛି 1 ରାଜକୋଟ। ଅକ୍ଟୋବର 2022ରେ କିଏ ନୂଆ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟାଣ୍ଟସ୍ ବା CGA ଭାବରେ ଦାୟିତ୍ୱ ଗ୍ରହଣ କଲେ? 1 ଭାରତୀ ଦାସ, 2 CS ସୋମନାଥନ, 3 ଗିରିରାଜ ପ୍ରସାଦ ଗୁପ୍ତା, 4 JPS ଚାୱଲା। ତ ଠିକ୍ ଉତ୍ତର ହେଉଛି 1 ଭାରତୀ ଦାସ। କେଉଁ ସହରରେ ବିଶ୍ୱ ବ୍ଲକଚେନ୍ ସମ୍ମିଳନୀର 22ତମ ବିଶ୍ୱ ସଂସ୍କରଣ 17ରୁ 19 ଅକ୍ଟୋବର 2022 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? 1 ଦୁବାଇ, 2 ଟୋକିଓ, 3 ପ୍ୟାରିସ, 4 ଲଣ୍ଡନ। ତ ଉତ୍ତର ହେଉଛି 1 ଦୁବାଇ। 18 ଅକ୍ଟୋବର 2022ରେ ଜାଭଲିନ୍ରେ ବେଙ୍ଗାଲୁରୁରେ ଚାଲିଥିବା ନ୍ୟାସନାଲ ଓପନ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପୁରୁଷ ପ୍ରତିଯୋଗିତାରେ 81.23 ମିଟର ଶ୍ରେଷ୍ଠ ଥ୍ରୋ ସହିତ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଅପସନ୍ 1 ରୋହନ ବୋପାନ୍ନା, 2 ଚିରାଗ ସେଟ୍ଟୀ, 3 ରାହୁଲ ଜାଖର, 4 ଡିପି ମନୁ। ତ ଠିକ୍ ଉତ୍ତର ହେଉଛି 4 ଡିପି ମନୁ। ଥ୍ୟାଙ୍କ ୟୁ।